ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 6ଟା ହେଇଗଲାଣି ଆଉ ମୁଁ ଏବେ ସନ୍ଧ୍ୟାରେ ଏଇ ବ୍ଲଗ୍ଟା କରୁଛି। ସନ୍ଧ୍ୟାବେଳେ ଆମ ବାଲକୋନିରେ ବହୁତ ହି ଭଲ ଭ୍ୟୁ ଦେଖାଯାଏ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ବାଲକୋନିର ଭ୍ୟୁ ଏଇଟା ଅଛି। ବହୁ ମାନେ ସନ୍ଧ୍ୟା ହେଇଗଲାଣି, ବହୁତ ହି ସୁନ୍ଦର ଦେଖାଯାଏ। ଚାରିଆଡ଼େ ଲାଇଟ୍ ଆଉ ଦେଖାଯାଏ ଆଉ ଜଷ୍ଟ ମାନେ ଟିକେ ସେଇଠି ନଦୀ ଟାଇପ୍ର ଅଛି, ତ ସେଇଠି ସୂର୍ଯ୍ୟ ହେଉଛି ଅସ୍ତ ହେଇଯାଆନ୍ତି। ତ ବହୁତ ହି ଭଲ, ମାନେ ଟିକେ ଟିକେ ଲାଲ କଲର୍ ଆକାଶରେ ଦେଖାଯାଏ, ତ ବହୁତ ହି ଭଲ ଦେଖାଯାଏ। ଆଉ ରାସ୍ତାରେ ସବୁ ମାନେ ସନ୍ଧ୍ୟାବେଳେ ଚଲାବୁଲା କରୁଛନ୍ତି। ଏବେ ଟିକେ ମାନେ ମୋବାଇଲରେ ଲାଇଟ୍ ଦେଖାଉଛି, ବାକି ନହେଲେ ସନ୍ଧ୍ୟା ହେଇ ଆସିଲାନି, କିନ୍ତୁ ମୋବାଇଲରେ ଲାଇଟ୍ ଦେଖାଉଛି ଯେମିତି ଦିନ ହିଁ ଅଛି। ଦେଖନ୍ତୁ, ଚାରିଆଡ଼େ ଲାଇଟ୍ ବି ଜଳୁଛି। ଏଇଟା ଆମ ଜିନ୍ଦଲ ଭିତରେ ହିଁ, ସେଇଠି ହେଉଛି ପ୍ଲାଣ୍ଟ। ତ ମୁଁ ଆପଣମାନଙ୍କୁ କେବେ ଜିନ୍ଦଲର ଭିଡ଼ିଓ ନିଶ୍ଚୟ କରିକି ଦେଖେଇବି। ବହୁତ ହି ଭଲ, ମାନେ ଭଲ କହିଲେ ମାନେ ଗୋଟେ ଇଏ ଟାଇପ୍ରେ, ଗାଁ ଟାଇପ୍ରେ, ଇଏ ଟାଇପ୍ରେ ହିଁ ଏଇଠି ମାନେ ବହୁତ ହି ଭଲ। ତ ମୁଁ କେବେ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟା ବି ସେୟାର କରିବି। ତ ଏବେ ଚାଲନ୍ତୁ। ତ ମୁଁ ଆଜି ସନ୍ଧ୍ୟାବେଳେ, ଆଜି ତ ହେଉଛି ବୁଧବାର, ଆଉ ମୁଁ ଆଜି ସନ୍ଧ୍ୟାବେଳେ ଗୋଟେ ମାନେ ଭେଜ୍ର ନୁଡ଼ଲ୍ସ କରିବି। ମୁଁ ସେଇ ଭେଜ୍ ନୁଡ଼ଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଏଇଠି ଗୋଟେ କଢ଼ାରେ ମାନେ ପାଣି ଗରମ କରିକି ସେଇନ ମୁଁ ଚାଉମିନ ପକେଇଛି। ଗରମ ପାଣି କରିକି ସେଇନ ଚାଉମିନ ଦେଇଦେଇଛି। ଚାଉମିନଟାକୁ ଜମା ବି ଭାଙ୍ଗି ନାହିଁ, ସେଇନ ମାନେ ପକେଇ ଦେଇଛି। ଅଟୋମେଟିକ୍ ଗରମ ହେଇଗଲା ପରେ ସେ ଛାଡ଼ିଯିବ ଆଉ ଲମ୍ବା ଲମ୍ବା ହିଁ ରହିବ, ବହୁତ ହି ଭଲ ହେବ। ତ ମୁଁ ତାକୁ ଏମିତି ହିଁ ଗଳେଇ ଦେଉଛି ଚାଉମିନଟା। ତାପରେ ତାକୁ ମୁଁ 5 ମିନିଟ୍ ଫୁଟିବା ପାଇଁ ଦେମି। ଟିକେ ସେଇନ ମୁଁ ଲୁଣ ଦେଇଦେଉଛି, ଯାହାଫଳରେ ଚାଉମିନଟା ମାନେ ଚାଉମିନରେ ଟିକେ ଲୁଣ ଦେଲେ ତାକୁ ମାନେ ଭଲସେ ହେଇଥାଏ। ସେଇ ମାନେ ପାଣି ଥିବା ସମୟରେ ହିଁ ଦେଲେ ସେ ଲୁଣକୁ କ୍ୟାପଚର୍ କରିଥାଏ। ତ ମୁଁ ଲୁଣ ଟିକେ ଦେଇଦେଲି। ଏବେ ମୋର ଚାଉମିନଟା ଦେଖନ୍ତୁ, ପୁରା ଖୋଲିକି ବହୁତ ହି ଖିଲି ଖିଲି ହେଇଯାଇଛି। ମୁଁ ତାକୁ ଏବେ କାଢ଼ିଦେବି। ଯେଉଁ ପାଣି ନିଗିଡ଼ି ଯାଉଥିବ, ତ ଛାନ୍ତା କିମ୍ବା ଆଉ କିଛିରେ ହିଁ ମୁଁ ନେଇ କାଢ଼ିବି। ନହେଲେ କ'ଣ ହେବ କି ପାଣି ରହିଯିବ ଆଉ ତାହା ବହୁତ ଚେପା ଚେପା ହେଇଯିବ। ତ ମୁଁ ସେଇ ଛାଲୁଣି ସାହାଯ୍ୟରେ ହିଁ ମୁଁ ତାକୁ କାଢ଼ି ଦେଉଛି ଗୋଟେ ଥାଳିକୁ। ତାପରେ ସେଇ ଥାଳିରେ କାଢ଼ି ଦେଇକି ତାପରେ ମୁଁ ତେଲ ଦେଇ ଦେଉଛି। ତେଲ ଦେଇକି ତାକୁ ଭଲସେ ଗୋଳେଇ ଦେବି, ଯାହାଫଳରେ ଆହୁରି ମାନେ ଟିକିଏ ମାନେ ଜମା ବି ଲାଗି ଲାଗି ରହିବନି, ପୁରା ଅଲଗା ହେଇଯିବେ ଚାଉମିନ ଗାକ। ତ ବାସ୍ ହାତରେ ଏମିତି ହିଁ ଗୋଳେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହିଁ ଛାଡ଼ ମାନେ ଅଲଗା ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ କାଟିକି ରଖିଛି ଅଦା ରସୁଣକୁ ଛୋଟ ଛୋଟ କରି କାଟିଛି ଆଉ କଞ୍ଚା ଲଙ୍କାକୁ କାଟି ଦେଇଥିଲି। ତାପରେ ଏଇଠି ସବୁ ପରିବା ସବୁକୁ ମାନେ ଗାଜର, ବିଟ୍, କ୍ୟାପ୍ସିକମ୍, ଫୁଲକୋବି ସବୁକୁ ମୁଁ ମାନେ ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ଏଠି ସବୁ ମସଲା ଯେତେ ସବୁ ସସ୍ ରଖିଛି ଆଉ ମୁଁ ସୋରିଷ ତେଲ ୟୁଜ୍ କରୁଛି। ତ ଏଇଠି ଫାର୍ଷ୍ଟ ମାନେ ଚାଉମିନ ଜମା ବି ତଳେ ଲାଗିବନି। ଫାର୍ଷ୍ଟ କ'ଣ କରିବା ପାଇଁ ପଡ଼ିବ ନା, କଢ଼ାରେ ଟିକେ ତେଲ ଦେଇକି ତାକୁ ଚାରିଆଡ଼େ ଗ୍ରୀସ୍ କରିଦେଇଛି। ତାପରେ ୟାକୁ ମାନେ ଚାରିଆଡ଼େ ଭଲସେ ଗ୍ରୀସ୍ କରିସାରିଲା ପରେ ତାକୁ ଟିକେ ମାନେ ତାତିବା ପାଇଁ ଦେବା। ତାପରେ ଗ୍ୟାସ୍ଟାକୁ ବନ୍ଦ କରିଦେବା କିଛି ମିନିଟ୍ ପାଇଁ। ତାପରେ ଥଣ୍ଡା ହେଇଗଲା ପରେ ପୁଣି ସେଇନ ମାନେ ରାନ୍ଧା ଷ୍ଟାର୍ଟ କରିଦେବା। ତାପରେ ଦେଖିବେ, ଜମା ବି ଚାଉମିନ ତଳେ ଲାଗିବନି, ପୁରା ଖିଲି ଖିଲି ହେବ। ତ ତାପରେ ମୁଁ ଏବେ ଇଏ କରିଦେଇଥିଲି, ଥଣ୍ଡା ହେଇଥିଲା, ପୁଣି ଟିକେ ତେଲ ଦେଇକି ମୁଁ ତାକୁ ଗରମ କରିକି ଷ୍ଟାର୍ଟ କରିବି। ତ ଫାର୍ଷ୍ଟ ମୁଁ ଏଇଠି ଟିକେ ତେଲରେ ଜିରା ଦେଇ ଦେଉଛି। ଜିରା ହେଇସାରିଲା ପରେ ତାପରେ ମୁଁ ସେଇନ ଟିକେ ଅଦା ରସୁଣକୁ ଯେଉଁ କାଟିକି ରଖିଥିଲି ତାକୁ ବି ଦେଇଦେଲି। ତାପରେ ଭାଜି ଦେଉଛି, କଞ୍ଚା ଲଙ୍କାକୁ ବି ଦେଇକି ଭାଜି ଦେଉଛି। ତାପରେ ପିଆଜକୁ ବି ଦେଇ ଦେଉଛି। ଜଷ୍ଟ ଟିକେ ଏଗୁଡ଼ିକ ଭଜା ହେବ। ତ ଏମିତି ହିଁ ଟିକେ କଞ୍ଚାଳିଆ ରହିବ ଏଗାକ, ତ ଜଷ୍ଟ ସେମିତି ହିଁ ଟିକେ ଭାଜିକି ତାପରେ ଏଥିରେ ମୁଁ ଯେଉଁ ପରିବାକୁ କାଟିକି ରଖିଥିଲି ତାକୁ ଏବେ ଦେଇଦେବି। ବାସ୍, ପରିବାକୁ ଦେଇକି ମାନେ ତାକୁ ଏମିତି ହିଁ ଭାଜିଦେବି। ପରିବା ତ ବହୁତ ହି ଛୋଟ ଛୋଟ ହେଇଛି, ତ ତାକୁ ବେଶୀ ସିଝିବା ପାଇଁ ଦେବନି। ଆଉ ଟିକେ ଚାଉମିନରେ ଟିକେ ପରିବା କଞ୍ଚା ରହିଲେ ଭଲ ଲାଗେ। ତ ପରିବା ଦେଇ ସାରିଲା ପରେ ତାପରେ ମୁଁ ଚାଉମିନ କି ସେଇନ ଦେଇଦେଲି। ଚାଉମିନକି ଦେଇକି ଏମିତି ହିଁ ଗଳେଇ ଦେଉଛି। ତାପରେ ସବୁ ମସଲା ଦେବା। ତାପରେ ଏବେ ଦେଖନ୍ତୁ ସବୁ ମାନେ ସୋୟା ସସ୍, ଫାର୍ଷ୍ଟ ଟିକେ ସୋୟା ସସ୍ ଦେଉଛି। ଏଇଟା ହେଉଛି ଗାର୍ଡ଼ ସୋୟା ସସ୍ଟା। ତାପରେ ଟିକେ ଏଇଟା ହେଉଛି ଟିକେ ଫିକା ସୋୟା ସସ୍, ଏଇଟା ଦେଇଦେଉଛି। ଖଟାଳିଆ ଟିକେ ଲାଗେ ଏଇଟା। ତାପରେ ଟିକେ ମୋ ପାଖରେ ଭିନେଗାର ସରିଯାଇଥିଲା, ତ ମୁଁ ଲେମ୍ବୁ ହିଁ ଦେଇ ତା ଉପରେ ଚିପୁଡ଼ି ଦେଉଛି। ତାପରେ ଏଇଟା ହେଉଛି red chilli sauce, green chilli sauce, ଆଉ ତାପରେ ଟିକେ କ୍ୟାଚଅପ୍ ଦେଇଦେଉଛି। ଆଉ ଟିକେ ଉପରୁ ଗୋଲମରିଚ ଟିକେ ମୁଁ ନେଇ ନେଉଛି, ଲଙ୍କା ଦେଇନାହିଁ ତ ଗୋଲମରିଚ ଟିକେ ଦେଇଦେଉଛି। ଆଉ ଟିକେ ଲୁଣ ଦେଇକି ସେଇନା ମାନେ ତାକୁ ଏମିତି ହିଁ ଗଳେଇ ମିକ୍ସ କରି ନେବା, ଭଲସେ ଟିକେ ମିକ୍ସ କରି ନେବା। ତାପରେ ଆମର ମାନେ ହେଇଯିବ। ଦେଖନ୍ତୁ, ତଳେ ଜମା ବି ଲାଗିନି, କେମିତି ମାନେ ଖିଲା ଖିଲା ରକମ ହେଉଛି। ତ ବାସ୍, ଆମର ଚାଉମିନ ରେଡ଼ି ହେଇଗଲା। ସିମ୍ପଲ୍, ବହୁତ କମ୍ ଟାଇମ୍ରେ ଚାଉମିନ ଆମର ରେଡ଼ି ହେଇଗଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟ ଭଲ ଲାଗିଥାଏ। ଏଇନା ଯଦି ପିଆଜ ଆଉ ରସୁଣ ବି ଆଡ଼୍ ନ କରିକି ଏମିତି ହିଁ କରାହେବ ତ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୋ କଢ଼ାରେ ଜମା ବି ଲାଗିନି, ମୁଁ ତାକୁ କାଢ଼ି ଦେଇଛି। ଏବେ ଉପରେ ମୁଁ ଟିକେ ପିଆଜ ଦେଇକି, ମୁଁ ଭାଜିବାରେ କମ୍ ପିଆଜ ଦେଇଥିଲି, ତ ମୋତେ କଞ୍ଚା ଟିକେ ଭଲ ଲାଗେ ବେଶୀ, ତ ମୁଁ କଞ୍ଚା ପିଆଜ ଉପରେ ହିଁ ଦେଇଦେଉଛି। ଆଉ କିଛି କଞ୍ଚା ଲଙ୍କାକୁ ବି କାଟିକି ସେଇନା ଦେଇଦେଉଛି। ଟିକେ ଉପରେ ମାନେ ଏମିତି ହିଁ ସସ୍ ଟିକେ ଦେଇଦେବି। ତ ଏବେ କ୍ୟାଚଅପ୍ ମାନେ ଦେଇସାରିଲା, ଏବେ ମୋର ରେଡ଼ି ହେଇଗଲା। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଜି ମୋ ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ନମସ୍କାର।